ଏବେ ଭାଇ ନମସ୍କାର। ଏବେ ସମୟ ଆସିଯାଇଛି, ଆମେ ସମସ୍ତେ ଏକାଠି ହେବା, ଏକାଠି ହେଇ ଲଢ଼େଇ କରିବା। ଲଢ଼େଇ ହେଉଛି ସମସ୍ତଙ୍କ ପାଇଁ। ଯେତେ ସାଉଣ୍ଡର ମାଲିକମାନେ ଅଛନ୍ତି ସବୁ ଡିଷ୍ଟ୍ରିକ୍ଟରେ, ସମସ୍ତେ ଏକାଠି ହୁଅ। ଆମ ସାଉଣ୍ଡ ଉପରେ ସବୁବେଳେ ଆକ୍ସନ୍ ମୋଡ଼ରେ ପୋଲିସ ବାଲା ରହୁଛନ୍ତି। ଆମ ନିଜକୁ ସତର୍କ ହେବା ପାଇଁ ପଡ଼ିବ, ଆସୋସିଏସନର ନିୟମ ମାନିବା ପାଇଁ ପଡ଼ିବ। ନିୟମ ମାନିଲେ ଯାହା ହେବ, ଆମେ ଏକଲା କିଛି କରିପାରିବାନି ନା। ସବୁ ସାଉଣ୍ଡ ଆସୋସିଏସନର ମାଲିକମାନଙ୍କୁ ମୁଁ କହୁଛି ଯେ ସମସ୍ତେ ଏକାଠି ହୁଅ, ଏକାଠି ହେଇ ଲଢ଼େଇ କରିବା, ତାହେଲେ ଯାଇକି ଆମେ ରେଜଲ୍ଟ ପାଇବା। ଏବେ ଦେଖିପାରୁଥିବେ, ଭଦ୍ରକରେ ରିସେଣ୍ଟ ଭଦ୍ରକ ଚାନ୍ଦବାଲି ଏରିଆରେ ବୋଲେରୋ ଗାଡ଼ିରେ ମାଇକ୍ ଲଗେଇକି ଆନାଉନ୍ସ କରୁଛନ୍ତି ଯେ ଡିଜେ ଉପରେ କାର୍ଯ୍ୟ ଅନୁଷ୍ଠାନ ହେବ। ଜାଣିପାରୁଥିବେ, ମୁଁ ସେ ଭିଡ଼ିଓଟା ପୋଷ୍ଟ କରିମି, ଆପଣ ଦେଖିଦେବେ କେଭଳିଆ ସେମାନେ କହୁଛନ୍ତି। ତେଣୁକରି ଆମ ନିଜ ନିଜ ଭିତରେ ଲଢ଼େଇ ନକରି ସମସ୍ତେ ଏକାଠି ହଉ। ଏକାଠି ହେଲା ପରେ ଯାହା ଡିସିଜନ୍ ହେବ, ସେଇଟା ଫାଇନାଲ ଡିସିଜନ୍ ହେବ। ଡିଜେ କେଇଭଳିଆ ବାଜିପାରିବ ସାଉଣ୍ଡ, ତା ବିଷୟରେ ଆମେ ଆଲୋଚନା କରିବା। ଯେତେ ବି ଅଲ୍ ଓଡ଼ିଶାର ଭାଇମାନେ ଅଛନ୍ତି, ଗୋଟିଏ ମିଟିଂ ରଖାହେବ। ମିଟିଂ ରଖା ହେଲା ପରେ ଅର୍ଗାନାଇଜର କରିବା ପାଇଁ ଜଣେ ଭାଇ ରହିବେ। କିଏ ଭାଇ ରହିବେ କହିପାରିବିନି, କିନ୍ତୁ ମିଟିଂ ହେବ, ଅର୍ଗାନାଇଜିଂ ହେବ, ସବୁ କାମ ହେବ। ସମସ୍ତେ ଏକାଠି ହୁଅ, କେଇଭଳିଆ କାମ ହେବ, କେଉଁ ରାସ୍ତାରେ ଆମେ ଗଲେ ସଠିକ୍ ପାଇବୁ ରେଜଲ୍ଟ। ତେଣୁକରି ନହେଲେ ଆମର କହିସାରିଲେନି ଯେ କୌଣସି ଅନୁଷ୍ଠାନର ବାଜିବ ନାହିଁ, ତାହେଲେ ଆମେ ତ ଏତେ ଟଙ୍କା ଇନଭେଷ୍ଟ କରିକି ଆମେ ହଇରାଣରେ ପଡ଼ିଛୁ। ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ ହେଇଛି। ତେଣୁକରି ଆମ ନିଜ ନିଜ ଭିତରେ ଲଢ଼େଇ ନକରି କେଇଭଳିଆ କାମ ହେବ, କେଉଁ ରାସ୍ତା ଦେଇ କାମ ନେଇକି ଯିବା, କେମିତି କ'ଣ କାମ ହେବ, ତା ବିଷୟରେ ଆମେ ଆଲୋଚନା କରିବା। ଗୋଟେ ମିଟିଂ ହଉ, ମିଟିଂ ହେଲା ପରେ ରେଜଲ୍ଟ କ'ଣ ବାହାରୁଛି ତା ବିଷୟରେ ଆଲୋଚନା କରିବା। ଡିଜେ ଓ ଭାଇବ୍ରେଟର ସାଉଣ୍ଡ ଉପରେ ରୋକ ଲଗାଇଲେ ଭଦ୍ରକ ଜିଲ୍ଲାପାଳ। ସମସ୍ତ ବ୍ଲକରେ ଏହା ଉପରେ ନଜର ରଖିବା ପାଇଁ ତହସିଲଦାର, ଥାନାଧିକାରୀ ଓ ମୋଟରଯାନ ନିରୀକ୍ଷକଙ୍କୁ ନେଇ ଗଠିତ ହେଲା 3 ଜଣିଆ କାର୍ଯ୍ୟବାହୀ ଦଳ। ଡିଜେ ଓ ଭାଇବ୍ରେଟର ସାଉଣ୍ଡ ଯୋଗୁଁ ବଢ଼ୁଥିବା ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଆଜିଠାରୁ ପର୍ବପର୍ବାଣୀ, ଯାନିଯାତ୍ରା, ଶୋଭାଯାତ୍ରା ସମୟରେ ବ୍ୟବହୃତ ହେଉଥିବା ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ କରାଗଲା ବୋଲି ଚାନ୍ଦବାଲି ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ଛକ ଛକରେ ପ୍ରଚାର କରାଯାଇଛି। ତା ସହିତ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜନସାଧାରଣମାନଙ୍କୁ ସତର୍କ କରାଇ ଦିଆଯାଇଛି। ବନ୍ଧୁଗଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହାର ହେଉଥିବା ଡିଜେ ଓ ଭାଇବ୍ରେଟର ଯୋଗୁଁ ବଢ଼ୁଥିବା ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଭଦ୍ରକଙ୍କ ଆଦେଶ ପତ୍ର ସଂଖ୍ୟା 6146, ତାରିଖ 11/9/2024 ଅନୁସାରେ ଆଜିଠାରୁ ଆଗାମୀ ପର୍ବପର୍ବାଣୀ, ଶୋଭାଯାତ୍ରା, ଯାନିଯାତ୍ରା ସମୟରେ ଡିଜେ ଏବଂ ଭାଇବ୍ରେଟର ବଜାଇବା ପାଇଁ ସମସ୍ତ ଜନସାଧାରଣଙ୍କୁ ବାରଣ କରାଗଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ଷଷ୍ଠା ଟିଭି। ଦେଖିପାରୁଥିବେ, ଭଦ୍ରକ ଆଉ ଚାନ୍ଦବାଲିରେ କେଭଳିଆ ମାଇକ୍ ଧରିକି ଆନାଉନ୍ସ କରୁଛନ୍ତି ପୋଲିସ ବାଲା ଯେ ଡିଜେ ବାଲାଙ୍କ ଉପର କାର୍ଯ୍ୟ ଅନୁଷ୍ଠାନ ହବ। ଦେଖିପାରୁଥିବେ କେରକମ ମାଇକ୍ରେ ବୁଲିକି ଡାକୁଛନ୍ତି। ତେଣୁକରି ଏବେ ସମସ୍ତେ ଏକାଠି ହୁଅ, ଲଢ଼େଇ କରିବାର ସମୟ ଆସିଯାଇଛି।